ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲ, ଆଜି ମାନେ ଆମେ ଯିବା ଗୋଟେ ଜାଗାକୁ, ଏମିତି ଜାଗାକୁ ମାନେ ଯେଉଁ ଜାଗାରେ କି ମାନେ ଓଡ଼ିଶାର ଜିନିଷ ମିଳିବ ମାନେ ଖାଇବା ପାଇଁ। ଆଉ ମାନେ କହିତେ ଗଲେ ଆମ ଗାର୍ଡ଼େନରେ ହିଁ, କିନ୍ତୁ ଆମେ ଚୋରି କରିବା ତାକୁ କେମିତି ଜାଣିଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ହେଲା ଗାର୍ଡ଼େନ୍, ଆଉ ଗାର୍ଡ଼େନରେ ଆମର ସବୁ ମାନେ ମାନେ ସବୁ ଔଷଧୀୟ ଜିନିଷ ବି ଲଗା ହେଇଛି। ଆଉ ମାନେ ମାନେ ଫୁଲ ବି ମାନେ କେତେ ସୁନ୍ଦର ଲଗା ହେଇଛି ଦେଖନ୍ତୁ। ଏଇଟା ହେଉଛି ଏଟୁରୁ ଆମର ଗାର୍ଡ଼େନ୍, ଏସବୁ ଆମର ଜିମ୍ ଏରିଆ। ଆଉ ଆପଣଙ୍କୁ ଗୋଟେ ମେନ୍ ଜିନିଷ ଯେଉଁଟା ପାଇଁ ଆମେ ଆସିଥିଲୁ ମାନେ ଚୋରି କରିବା ପାଇଁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମାନେ ପୁନେର ଏମିତି ଜାଗାରେ ମାନେ ଅଛି, ମାନେ ଆପଣ ବିଶ୍ୱାସ କରିବେନି, ଛାତ ଉପରେ ପୁଣି ସେଟା ଫଳିଛି। ଆପଣଙ୍କୁ ମୁଁ ଦେଖାଉଛି, ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ଗଛ। ଏଇଟା ତ ଆମର ଓଡ଼ିଶାରେ କରମଙ୍ଗା ଗଛ କୁହାଯାଏ, ପୁନେରେ ଆକୁ ଗୋଟେ ଆଉ ଅଲଗା ଜିନିଷ କୁହାଯାଏ। ଏଇଟା ଦେଖନ୍ତୁ, ମାନେ ବହୁତ ସାରା ଫଳିଛି ତ ଅଧେ ଲୋକ ନେଇଗଲେଣି। ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଠି ସବୁ ଅଛି ବହୁତ ସାରା। ଆମେ ନେବା ଏବେ, ଆଉ ୟାର ଗୋଟେ ରେସିପି ବନେଇକି ଆପଣଙ୍କୁ ମୁଁ ସେୟାର କରିବି। କେତେ ସୁନ୍ଦରୀ ସୁନ୍ଦରୀ କରମଙ୍ଗା ଅଛି ନା, ଆକୁ ନେଇକିନା ଗୋଟେ ଖଟାଟେ ବନେଇତେ ହେବ, ନହେଲେ ଗୋଟେ ଆଚାରଟେ ବନେଇତେ ହେବ। ଆରେ ଆରେ, ପଡ଼ିଗଲା ଗୋଟେ। ଏଇ ଦେଖନ୍ତୁ, ପୁରି ଫ୍ରେଶ୍ କରମଙ୍ଗା। ଦେଖନ୍ତୁ, ଆମେ କେତେ ସାରା ପାରିଦେଲେ, ବହୁତ ସାରା ଫ୍ରେଶ୍ ଫ୍ରେଶ୍। ଏଇ ଦେଖନ୍ତୁ, ମୁଁ ଏତିକି ତୋଳିକି ମାନେ ଆଣିଛି, ଆଉ ଏତିକି ଆଚାର କରିବା ପାଇଁ। ଏଇଆ ମୁଁ ଆଗରୁ ଅଲରେଡ଼ି ଧୋଇକିନା ସଫା କରି ରଖିଦେଇଛି। ଆଉ ଏଇପରି ଭାବରେ ଛୋଟ ଛୋଟ ମୁଁ ସେପ୍ କାଟିଛି। ଆପଣ ଚାହିଁଲେ ଷ୍ଟାର୍ ଭାବରେ, ଷ୍ଟାର୍ ସେପ୍ ଦେଇ କାଟି ପାରିବେ। ଦେଖନ୍ତୁ, ମୁଁ ଦେଖାଉଛି। ଆଉ ମଞ୍ଜି ଏମିତି ବାହାର କରିବେ। ତା ଭିତରେ ମଞ୍ଜି ଥାଏ ନା, ମଞ୍ଜିକୁ ଆପଣ ବାହାର କରିପାରିବେ। ତାପରେ ଆପଣ କାଟି ସାରିକି ମାନେ 2-3 ଦିନ, ମାନେ 2 ଦିନ ପାଇଁ ଲୁଣ ପାଣିରେ ଆପଣ ତାକୁ ମାନେ ବତୁରାଇକି ରଖିବେ। ଏପରି ଦେଖନ୍ତୁ, ଏମିତି ମଞ୍ଜି କାଢ଼ିଦେବେ ଆପଣ। ଦେଖନ୍ତୁ, ମଞ୍ଜି କାଢ଼ି ସାରିଲା ପରେ ଆମ ମାନେ ଯେତିକି ସବୁ ମାନେ ଥିଲା କରମଙ୍ଗା, ମୁଁ ତାକୁ କାଟି ଦେଇଛି। ଆଉ କାଟି ସାରିଲା ପରେ ମାନେ ଦେଖନ୍ତୁ, ମୋ ଜାଗା ନେଇଛି, ଏ ଜାଗାରେ ଏତିକି ସାରା ମାନେ କାଟି ଦେଇଛି। ଏହିପରି ଭାବେ ମୁଁ କାଟିକି ରଖିଛି। ଦେଖନ୍ତୁ, ମୋତେ ଏଇ ଟାଇପ୍ ମାନେ ଆଚାର କଲେ ଏଇ ସେପ୍ଟା ବି ମୋତେ ଭଲ ଲାଗେ। ତ ମୁଁ ଛୋଟ ଛୋଟ କାଟିକି ମାନେ ତାକୁ ମୁଁ ରଖିଲି। ତାପରେ ତାକୁ ମୁଁ ଲୁଣ ଦେଇକି ମାନେ ରଖିବି। ଆପଣ ଚାହିଁଲେ ହଳଦୀ ବି ଦେଇପାରିବେ ଟିକେ କଲର୍ ଆସିବା ପାଇଁ। ତ ଏଇ ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ଲୁଣ ପକାଇଛି। ଏଇ ଟାଇପ୍ର ମୁଁ କାଟିଛି ଦେଖନ୍ତୁ। ଆଉ ମାନେ ଏଇ ଛୋଟ ବି ମୁଁ କାଟି ପାରିବି ଏଇ ସାଇଜ୍ର। ତାପରେ ହେଇସାରିଲା ପରେ ଆଉ ଥରେ ମୁଁ ଆଉ ଟିକେ ଲୁଣ ଦେଇଦେଲି, ମାନେ 2 ଚାମଚ ଲୁଣ ଦେଇଛି ନା। ତ ଦେଇ ସାରିଲା ପରେ ତାପରେ ଆକୁ ମୁଁ ଟିକେ ମାନେ ମାନେ ଗୋଳେଇ ଦେବି। ତାପରେ ଗୋଳେଇ ସାରିଲା ପରେ ତା ପାଣିଟା, ମାନେ ଲୁଣ ପାଣିଟା ପୁରା ବାହାରିବ ନା ତା ଦେହରୁ। ତ ଲୁଣ ପାଣି ମାନେ ଖରାରେ ବି ଆପଣ ଶୁଖେଇ ପାରିବେ 2 ଦିନ, 2 ଦିନ କିମ୍ବା 3 ଦିନ। ତାପରେ ତା ମାନେ ଶୁଖେଇ ସାରିଲା ପରେ କଲର୍ ଆସିଯିବ। ଏପରିକି ଭାବରେ ଉଛୁଳେଇ ଦେବେ, ମାନେ ଏଇ ଲୁଣ ଯେମିତି ଚାରିଆଡ଼େ ମିଶିଯିବ। ଦେଖନ୍ତୁ, ମୁଁ ଏମିତି ମାନେ ଉଛୁଳେଇ ଦେଇଛି, ହଲେଇ ହଲେଇକି ମାନେ ଶୁଖେଇଛି ଖରାରେ। ତାପରେ ତାକୁ ହଳଦୀ ଟିକେ ମୁଁ କଲର୍ ପାଇଁ ଦେଇଛି। ଆଚାର କଲା ପରେ ମାନେ ଯେତେବେଳେ ମସଲା ଆପଣ ଗୋଳେଇବେ, ସେତେବେଳେ ଆପଣ ଦେଇପାରିବେ। ଏଇ ଟାଇପ୍ର ଆପଣ ହଳଦୀ ଗୋଳେଇକି ଯେମିତି ଆମ୍ବ ଆଚାର ନର୍ମାଲି କରାଯାଏ, ଏଇଟା ବି ସେମିତି କରିପାରିବେ। ଦେଖନ୍ତୁ, ସେଇଟା ଅଧିକା ମାତ୍ରା ପଡ଼ିଥାଏ, କମ୍ ମାତ୍ରାରେ ପଡ଼ିଛି ପକାଇଲେ ଯେହେତୁ। ଏଇଟା ଘୋଡ଼େଇକି ମୁଁ ରଖିଥିଲି। ତାପରେ ଖରାରେ ମୁଁ ଶୁଖେଇବି ୟାକୁ ବା ରଖିବି। ଆପଣ ଚାହିଁଲେ ଖରା ବି ନ ବି ରଖିପାରନ୍ତି, ଏମିତି ବି ରଖିପାରିବେ ଘୋଡ଼େଇକି 2 ଦିନ ପର୍ଯ୍ୟନ୍ତ। ଖାଲି ସୋରିଷ, ଜିରା ଆଉ ମେଥି ୟୁଜ୍ କରିଛି। ଦେଖନ୍ତୁ, ତାପରେ ମାନେ ମସଲା ତ ଆପଣ ଶୁଖେଇକି ରଖିଥିବେ ଅଲରେଡ଼ି। ତ ତେଲ ତେଲ ଦେଇ ସାରିଲା ପରେ ମାନେ ମାନେ ମୁଁ ଦେଇଥିଲି ହେଲା ପାନମହୁରି, ତାପରେ ଚିନି। ଚିନି ପାଗ ଆପଣ କରିବେ ନା, ଯେମିତି ଗୁଡ଼ରେ ବି କରିପାରିବେ, ସଫା ଚିନିରେ ବି କରିପାରିବେ। ଏମିତି ପାଗ ହେଇସାରିଲା ପରେ ଆପଣ ଟିକେ ପାଗ ହେଇଯିବ। ତାପରେ ପାଗ ହେଇସାରିଲା ପରେ ତାପରେ ଆପଣ ମସଲା ଆପଣ ଢାଳିବେ, ଯାହା କରିଥିବେ ଜିରା ଆଉ ସୋରିଷ ଆଉ ମେଥି ପକାଇକି। ଆପଣ ଚାହିଁଲେ ହେଙ୍ଗୁ ବି ଦେଇପାରିବେ। ଏଇ ମାନେ ଏଇ ଟାଇପ୍ର ମାନେ ମୋତେ ଏଇ ଟାଇପ୍ର ଭଲ ଲାଗେ, ପସନ୍ଦ। ତ ମାନେ ଛୁଆମାନେ ଖାଇପାରିବେ ନା। ତ ଆପଣ ଚାହିଁଲେ କମ୍ ରାଗ ବି ପକାଇ ପାରିବେ ବା ଶୁଖିଲା ମାନେ ଶୁଖିଲା ମାନେ ଲଙ୍କା ବି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ମାନେ ଆପଣଙ୍କ ଇଚ୍ଛା, ସେ ଅନୁସାରେ ଆପଣ ମାନେ ବନେଇ ପାରିବେ। ଚାହିଁଲେ ବି ଆପଣ ଯଦି ନ କରିପାରିବେ ମାନେ ଜିରା ଗୁଣ୍ଡ, ତ ଜିରା ପାଉଡ଼ର ଦେବେ। ଏ ଦେଖନ୍ତୁ, ମୁଁ ଏଇଟା ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିଛି, ଯେଉଁଟାକି 2 ସ୍ପୁନ୍ କି 3 ସ୍ପୁନ୍ ପାଖାପାଖି, ତାଠୁ ମୁଁ ଅଧିକା ଦେଇ ନାହିଁ। ହେଇସାରିଲା ପରେ ଟିକେ କଲର୍ ଆସିସାରିଲା ପରେ ଆଉ ଟିକେ ହେଇସାରିଲା ପରେ ପାଗ, ତାପରେ ଆପଣ ଲୁଣ ଶୁଖେଇଥିବେ। ତାପରେ ଆପଣ ସାମାନ୍ୟ ଟିକେ ପାଇଁ ଧର ଲୁଣ କମେଇ ତ ଲୁଣ ଟିକେ ପକାଇଦେବେ ଆଉ ଥରେ ସେମ୍। ତାପରେ ଲୁଣ ହେଇସାରିଲା ପରେ ଆଉ ଆପଣ ହଳଦୀ ପକାଇବେନି। ଏଇ ଦେଖନ୍ତୁ, ମୁଁ ଯେଉଁ ଖରାରେ ଶୁଖେଇଥିଲି, ଏଇ ଟାଇପ୍ର କଲର୍ ଆସିଯାଇଛି। ତାପରେ ତା ପାଣିଟା ଛାଣିକି ଆମେ ଏମିତି ପକାଇ ଦେବା। ତାପରେ ଟିକେ 5-10 ମିନିଟ୍ ଆମେ ଏପଟ ସେପଟ କରିସାରିଲା ପରେ ଟିକେ ତା ପାଣିଟା ବାହାରିବ। ପାଣି ଶୁଖି ଆପଣ ତାକୁ 3-4 ଦିନ ଖରାରେ ଦେବେ। ଏଇପରିକା ଟାଇପ୍ର ଆପଣଙ୍କୁ ହେଇଯିବ, ଦେଖା ବି ଯିବ। ଏମିତିକା ହେଇଯାଇଥିବ। ଆଉ ଟିକେ ଆପଣ ଶୁଖେଇବେ ଖରାରେ। ତାପରେ ସାରିଲା ପରେ ଏଇ ଟାଇପ୍ର ହେଇଗଲେ ଆପଣ ଆପଣଙ୍କ ଆଚାର ରେଡ଼ି।